ସାମ୍ନାକୁ ଆସିଲା ଲ୍ୟାଣ୍ଡ ଜିହାଦର ସଙ୍ଗୀନ ଚିତ୍ର। ମାଲକାନଗିରିର ମୋଟୁରେ ଇସ୍ଲାମନଗର, 100 ଏକର ସରକାରୀ ଜମିରେ ମାସୁମ ଖାନର ବେଆଇନ ସାମ୍ରାଜ୍ୟ। କିଏ ମାସୁମ ଖାନ? ମାସୁମ ନାଁରେ କିଏ କରୁଛି ଜାଲିମ କାମ? କାହା ଛତ୍ର ଛାୟାରେ ମାସୁମ? ଅଭିଯୋଗ, ବିଜେଡି ନେତା ପ୍ରଦୀପ ମାଝୀଙ୍କ ସହ ମାସୁମଙ୍କ ରହିଛି ଘନିଷ୍ଠ ସମ୍ପର୍କ। ବିଜେଡିର ଟାଣୁଆ ନେତା ଯେଉଁଟା ପ୍ରଦୀପ ମାଝୀ, ତାର ନିହାତି ହାତ ଅଛି। ଏଇଟା ଠିକ୍ଠାକ୍ ଭାବରେ ତଦନ୍ତ ହେବା ଦରକାର ଅଛି, ଆଉ ନିହାତି ଆକୁ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି। ବନ ବିଭାଗ ଦେଲା ତଦନ୍ତ ନିର୍ଦ୍ଦେଶ। ମୋଟୁ ରେଞ୍ଜକୁ ଇନଫର୍ମ କରିଦେଇଛୁ, ରେଞ୍ଜର ତାଙ୍କ ଇନଭେଷ୍ଟିଗେସନ ଚଲେଇଛନ୍ତି, ଆଉ ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ଆକ୍ସନ ନେବୁ। ସାମ୍ନାକୁ ଆସିଲା ମାଲକାନଗିରି ଲ୍ୟାଣ୍ଡ ଜିହାଦ ପଛର ଚେହେରା। ଲ୍ୟାଣ୍ଡ ଜିହାଦ ସହ ବିଜେଡି ଲିଙ୍କର ସଙ୍ଗୀନ ଅଭିଯୋଗ। ମଟୁରେ ପ୍ରାୟ 100 ଏକର ଜଙ୍ଗଲ ଜମି ଜବରଦଖଲ କରିଥିବା ମାସୁମ ଖାନଙ୍କ ବିଜେଡି ବଡ଼ ନେତାଙ୍କ ସହ ଫଟୋ ଆସିଛି ସାମ୍ନାକୁ। ବିଜେଡିର ରାଜନୈତିକ କାର୍ଯ୍ୟକ୍ରମରେ ପ୍ରଦୀପ ମାଝୀଙ୍କ ସହ ମାସୁମ ରହୁଥିଲେ ଆଗରେ। ଏପଟୋ ସାମ୍ନାକୁ ଆସିବା ପରେ ଅଭିଯୋଗ, ପ୍ରଦୀପଙ୍କ ଛତ୍ରଛାୟାରେ ମାସୁମ ବିସ୍ତାର କରିଥିଲେ ବେଆଇନ ଇସ୍ଲାମନଗର। ପୁରା ଘଟଣାର ତଦନ୍ତ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ମାଲକାନଗିରି ବିଜେପି। ପୂର୍ବତନ ଯେଉଁ ସରକାର ଥିଲା, ତାଙ୍କର ଗୋଟେ ସେଇ ଜାତିଙ୍କ ଉପରେ ଗୋଟେ ଭଲ ପ୍ରକାର ଗୋଟେ ମାନେ ଇଏ ଦେଲେ, ମାନେ ସୁଦୃଶ୍ୟ ତାଙ୍କ ଉପରେ ପଡ଼ୁଥିଲା। ସବୁବେଳେ ତାଙ୍କ ଉପରେ ନଜର ଗୋଟେ ଭଲ ରଖୁଥିଲେ, ଯେହେତୁ ତାଙ୍କର ଭୋଟ ତାଙ୍କୁ ଦରକାର। ସେଇ ଭୋଟ ବ୍ୟାଙ୍କ ଉପରେ ନଜର ରଖିକି ଜଣେ ବ୍ୟକ୍ତିଙ୍କୁ କେଉଁ ସ୍ୱାର୍ଥରେ ଏତେ ଏତେ ଟଙ୍କା ସରକାରୀ ଅନୁକମ୍ପା ଦେଲେ, ଏବଂ କେଉଁ କାରଣରୁ ସେ 100 ଏକର ଜଙ୍ଗଲ ଜମିକୁ ସେ ମାଡ଼ି ବସିଲା, କିନ୍ତୁ କୌଣସି ଗୋଟେ ସିଙ୍ଗଲ ମାନେ ପଦକ୍ଷେପ ତା ଉପରେ ନିଆଗଲା ନାହିଁ, ଏଇଟା ଗୋଟେ ଚିନ୍ତାଜନକ ବିଷୟ ଅଛି। ଏଠି କେଉଁଠି ନା କେଉଁଠି ଗନ୍ଧ ବାରି ହେଉଛି, ନେତାମାନଙ୍କର କିଛି ନା କିଛି ହାତ ଅଛି। ନେତାମାନଙ୍କର ଲିଆସିନି ନହେଲେ 100 ଏକର ଜମି ସଫା କରିକିନା ଏତେ ବଡ଼ ବଡ଼ ଅଟ୍ଟାଳିକା ତିଆରି କରିବା, 100 ଏକର ଜମିର ଗଛ କାଟିବା କେବେ ଅସମ୍ଭବପର। ଏଇଟା ନିହାତି ବିଗତ ଦିନର ସରକାର ଆଉ ବିଜେଡ଼ିର ଟାଣୁଆ ନେତା ଯେଉଁଟା ପ୍ରଦୀପ ମାଝୀ, ତାର ନିହାତି ହାତ ଅଛି। ଏଇଟା ଠିକ୍ଠାକ୍ ଭାବରେ ତଦନ୍ତ ହେବା ଦରକାର ଅଛି। ମାଲକାନଗିରି ମୋଟୁରେ 326 ନମ୍ବର ଜାତୀୟ ରାଜପଥରୁ ମାତ୍ର 2-3 କିଲୋମିଟର ଦୂରରେ ଜଙ୍ଗଲ ଜମି ହୋଇଛି ଜବରଦଖଲ। ଦେଖନ୍ତୁ ଇସ୍ଲାମନଗର ଭିତର ଦୃଶ୍ୟ। ନରେଗା ଯୋଜନାରେ ହୋଇଛି ରାସ୍ତା, ମତ୍ସ୍ୟ ବିଭାଗ ସହାୟତାରେ ମାଛ ଚାଷ ପାଇଁ ପୋଖରୀ ଖୋଳାଯାଇଛି, ଭିତରେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ ହୋଇଛି, ଗୋଦାମ ଘର ବି ଅଛି, ବିଜୁଳି ଯାଇଛି, ଉଠା ଜଳସେଚନ ପ୍ରକଳ୍ପ ବି ହୋଇଛି, ଏକାଧିକ ଟ୍ରାକ୍ଟର ଜେସିବି ମେସିନ ରହିଛି, ସମସ୍ତଙ୍କ ପାଖରେ ଖବର ଅଛି, କିନ୍ତୁ ସମସ୍ତେ ଜାଣିଶୁଣି ଚୁପ୍। ପ୍ରଶ୍ନ, କାହିଁକି ଚୁପ୍ ପ୍ରଶାସନ, କାହିଁକି ଚୁପ୍ ବନ ବିଭାଗ? ଅର୍ଗସ ନ୍ୟୁଜରେ ଖବର ପରିବେଷଣ ପରେ ବନ ବିଭାଗ କହିଛି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାହା ବି କମ୍ପ୍ଲେନ୍ ଆସିଥିଲା ରିଜର୍ଭ ଫରେଷ୍ଟ ଅଣ୍ଡର୍ରେ କିଛି ଭାଇଲେସନ୍ ହେଇଛି, ସେଇ ଇନଫର୍ମେସନ୍ଟା ଆମେ ମୋଟୁ ରେଞ୍ଜକୁ ଇନଫର୍ମ କରିଦେଇଛୁ, ରେଞ୍ଜର ତାଙ୍କ ଇନଭେଷ୍ଟିଗେସନ୍ ଚଲେଇଛନ୍ତି, ଆଉ ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ଆକ୍ସନ ନେବୁ। ସେଇଟା ଆମେ ରିପୋର୍ଟ, ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି, ଯାହା ବି ରିପୋର୍ଟ ଆସିବ ସେ ଅନୁସାରେ ଆମେ ଆକ୍ସନ ନେବୁ। ରିପୋର୍ଟ ଆସିବା ଯେ ଟିକେ ୱେଟ୍ କରନ୍ତୁ। ହାଇଦ୍ରାବାଦରୁ ଅନେକ ସମୟରେ ଲୋକ ଆସି ଇସ୍ଲାମନଗରରେ କ୍ୟାମ୍ପ କରୁଛନ୍ତି, ନିର୍ମାଣ ହୋଇଥିବା ଅଟ୍ଟାଳିକାରେ କ'ଣ ଅଛି? ଜଙ୍ଗଲ ଜମି ଜବରଦଖଲରେ କେବଳ ମାସୁମ ଖାନ ଅଛନ୍ତି ନା ଆଉ କିଏ? ମାସୁମଙ୍କୁ କି ପ୍ରକାର ସହଯୋଗ ଦେଇଛନ୍ତି ପ୍ରଦୀପ ମାଝୀ? କାହିଁକି ମୁହଁ ଖୋଲୁନାହାନ୍ତି ପ୍ରଦୀପ? ପ୍ରଶାସନର ନାକ ତଳେ କିପରି ବେଆଇନ ସାମ୍ରାଜ୍ୟ ଗଢ଼ି ଉଠିଲା? କେବେ ଇସ୍ଲାମନଗରରେ ବୁଲିବ ବୁଲଡୋଜର? ମାଲକାନଗିରିରୁ କ୍ୟାମେରାମ୍ୟାନ ରାହୁଲ ଗୁଲେରୀଙ୍କ ସହ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।